ଆପଣ ଦେଖୁଛନ୍ତି ହଜାର ହଜାର ଲୋକ, କମ୍ ସେ କମ୍ 50-70 ହଜାର 80 ହଜାର ଲୋକ ଜମା ହେଇଛନ୍ତି। ଲୋକ ଅନ୍ତର ସହିତ ରାୟଗିରିକୁ ଗ୍ରହଣ କରୁଛନ୍ତି। ପରବଠୁ ପରବରେ ବି ଏତିକି ଲୋକ ହେବେନି ଯେତିକି ଲୋକ ଏଇଠି ହେଇଛନ୍ତି। ମୁଁ ଆଶା ବିଶ୍ୱାସ, ଆମର ଯେଉଁ କଳା ସଂସ୍କୃତି ରହିଛି, ଆମର ଯେଉଁ ଲୁଚିକିରି ଯେଉଁ ଆମର ଲୁକାୟିତ ପ୍ରତିଭା ଯେଉଁ ରହିଛନ୍ତି, ତାଙ୍କୁ ଆମେ ଆଗକୁ ନେବା ପାଇଁ ଇଏ ଆମ ଗୋଟେ ପ୍ରୟାସ। ଜିଲ୍ଲାପାଳ ଆସିପାରିଲେନି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ଭବିଷ୍ୟତରେ ବହୁତ ଆହୁରି ବଡ଼ ହେବ, ଆହୁରି ଅଧିକ ଭାବରେ କରାଯିବ। 3 ବର୍ଷ ବ୍ୟବଧାନ ପରେ କରାଯାଉଛି। ଲୋକ ପୁରା କାକୃତି ହେଇକି ଥିଲେ ଯେ କେବେ ରାୟଗିରି ହେବ, ସେ କାକୃତି ମାନଙ୍କୁ ସମସ୍ତେ ଆସିଛନ୍ତି। ଇଏ ହେଉଛି ଦଳ ବତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ଜୟପୁରିଆ ସମସ୍ତେ ଏକ। ଆପଣ ଦେଖୁଛନ୍ତି କି ବହୁତ ସୁନ୍ଦର ଭାବେ ବହୁତ ଜଣ ଆସିକି ଆମର ଏଠି ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ କଲଚରାଲ୍ ଇଭେଣ୍ଟସ୍ କରାଯାଇଛି, ଯେଉଁଠିକି ଆମ ପାଇଁ ବାହାରୁ ବି ସେଲିବ୍ରିଟି ହୋଷ୍ଟ ଆସିଛନ୍ତି ଏବଂ ସିଙ୍ଗର୍ସ ଆସିଛନ୍ତି। ଲୋକାଲ୍ ଟୁର୍ସକୁ ବି ଆମେ ମେନ୍ ଷ୍ଟେଜ୍ରେ ଏଲାଉ କରିଛୁ ପରଫର୍ମାନ୍ସ କରିବା ପାଇଁ, ଏବଂ ସାଇଡ଼୍ରେ ବି 3 ଷ୍ଟେଜ୍ କରାଯାଇଛି। କମ୍ପ୍ଲିଟଲି ଲୋକାଲ୍ ଯେତିକି ବି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ପରଫର୍ମ କରୁଛନ୍ତି। ତା ସହିତ ଆପଣ BSF ହଉ ରାମ୍ପ ୱାକ୍ ହେଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, କମ୍ପିଟିସନ୍ କରାଯାଇଛି। ତା ସହିତ ଏଇଟା ହେଉଛି ଆମର ଆମେ କୋରାପୁଟକୁ ସେଲିବ୍ରେଟ୍ କରୁଛୁ। ତ କୋରାପୁଟର ଯେତିକି ସବୁ ଆମର ଟ୍ରେଡିସନ୍ ଅଛି, ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କୁ ଆମେ ପରବ ଉପଲକ୍ଷେ ଆଜି ଆମେ ରାହାଗିରି, ଯେଉଁଟାକି ପଥ ଉତ୍ସବ ଆମେ କହୁଛୁ, ଜୟପୁରରେ ଆମେ ସେଲିବ୍ରେଟ୍ କରୁଛୁ। ବିଭିନ୍ନ ପ୍ରକାର ଲୋକ ବି ଆସିଛନ୍ତି, ଆଇନ ଶୃଙ୍ଖଳା ବି ପୋଲିସ ଡିପାର୍ଟମେଣ୍ଟ ତଦାରଖ କରୁଛି। ତ ଏଇଟା ଗୋଟେ ସଫଳ ହେଇଛି ବୋଲି କହିଲେ ସମ୍ଭବ। ଆପଣ ଦେଖିଥିବେ ଦୀର୍ଘ 3 ବର୍ଷ ଯାଇ କିଛି ହେଇପାରିନଥିଲା କୋଭିଡ଼ ପାଇଁ। କୋଭିଡ଼ ପରେ ଏବେ ଯେଉଁ ପ୍ରୋଗ୍ରାମ ହେଲା, ଏଇଟା ଆଠୁ ଭଲ ବୋଧେ ହୁଏ ତ ଆଗରୁ କେବେ ହେଇନଥିଲା। ମୁଁ ଭାବୁଛି ଓଡ଼ିଶାରେ ଏଇଟା ନମ୍ବର 1 ପଥ ଉତ୍ସବ ହେବ। ଆଉ ଯେତିକି ଲୋକାୟିତ ଏତିକି ଦିନ ଭିତରେ ପ୍ରତିଭା ଯାକ ଯେଉଁ ବାହାରି ପାରୁନଥିଲେ ଫୁଟ ଫୁଟିକିରି ବାହାରୁଛି, ବହୁତ ଲୋକ ମାନେ ଆ ଭିତରେ ପାର୍ଟିସିପେଟ୍ କରୁଛନ୍ତି, ତାଠୁ ଖୁସି ଜିନିଷ ଏଇଠି କିଛି ନାହିଁ। ବହୁତ ଖୁସି ଲାଗୁଛି ଯେ ଲୋକ ଘରୁ ବାହାରିକି ଯେଉଁ ପାର୍ଟିସିପେଟ୍ କରୁଛନ୍ତି। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।